ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାଠାରେ ବହୁ ପୁରାତନ ଝୁଲଣ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ହଟିଯାଇ ସମସ୍ତ ମନ୍ଦିର ଖୋଲାଯାଇଥିବାରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଯାତ୍ରା କରିବା ପାଇଁ ଅନୁମତି ଲୋଡ଼ିବା ପାଇଁ କମିଟି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଏଠାକାର ଝୁଲଣ ଯାତ୍ରା ଶ୍ରାବଣ ପୂର୍ଣ୍ଣିମାରେ ପ୍ରତିବର୍ଷ ପାଳନ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ ସଂଖ୍ୟକ ଭକ୍ତରେ ଯାତ୍ରା ପାଳନ କରାଯିବ ବୋଲି କମିଟି ପ୍ରକାଶ କରିଛି। ଉକ୍ତ ବୈଠକରେ ବାବା ଅବଧୂତ ସାଂସ୍କୃତିକ ସଂଘ ଧୀବର ପଡ଼ାର କର୍ମକର୍ତ୍ତା ସଭାପତି ଗୋପାଳ ବେହେରା, ପୂର୍ବତନ ସଭାପତି ରାଜେଶ କୁମାର ସେଠୀ, ପୂର୍ବତନ ସମ୍ପାଦକ ସୁଦାମ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମ୍ୟାବ ଟିଭି।